ହାଏ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଜି ଆମେ ଭିଡ଼ିଓରେ ରାକ୍ଷୀ କେମିତି ଘରେ ତିଆରି କରାଯାଇପାରିବ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆମ ଓଡ଼ିଆ ପରମ୍ପରାର ରାକ୍ଷୀ ହେଉଛି ଗୋଟେ ବଡ଼ ପର୍ବ, ଯେଉଁଟାକି ଭାଇ ଆଉ ଭଉଣୀ ଯେଉଁ ସ୍ନେହ ମମତା ଡୋରିରେ ବନ୍ଧା, ତାହା ହେଉଛି ପ୍ରତୀକ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା କେମିତି ଆମ ଘରେ ଆମେ ରାକ୍ଷୀ ତିଆରି କରିପାରିବା, ବଜାରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ ଗୋଟେ ଛୋଟ ପିଲାଟେ କେମିତି ରାକ୍ଷୀ ତିଆରି କରି ଆପଣମାନଙ୍କୁ ଶିଖାଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଆସିଛନ୍ତି ଆପ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରାକ୍ଷୀ ବନେଇବି ଫାଷ୍ଟ ନେବା, ଗୋଟେ ଷ୍ଟୋନ୍ ଅଛି, ଦେଖନ୍ତୁ କେଉଁ କଲର୍ର, ୟାକୁ ନେଇକି ଏଇ ସିଧା ମଛରେ ଲଗେଇଦେବେ। ତା'ପରେ ଏଇଟା ଆଣିବେ, ଏଠି ଯେଉଁ ଅଠା ଅଛି ଏଇ ଅଠାକୁ ଆଣିକି ଏମିତି ଟିକେ ତାକୁ ରଖିବେ। ତା'ପରେ ତା ଦେହରେ ଏଇ ଅଠାଟାକୁ ଏମିତି ଗୋଟେ ଲଗେଇବେ। ତା'ପରେ ଆଉ ଗୋଟେକୁ ଆଣିବେ, ଥାଉ ଆଉ କିଛି କହିବା ଦରକାର ନାହିଁ। ବିଭିନ୍ନ ଡିଜାଇନର ରାକ୍ଷୀ ପ୍ରସ୍ତୁତ କରାଯାଉଛି, ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ କେମିତି କପଡ଼ାକୁ କଟାଯାଉଛି, ତାକୁ ପେଷ୍ଟ ଦେଇକି ଯୋଡ଼ା ଯାଉଛି, ବିଭିନ୍ନ ଆକୃତି ଦିଆଯାଉଛି ତାକୁ। ପିସ୍ଟା ଦେଖାକି ଆମେ ରଖୁ, ଅଠା ଲଗା ଥୋ। ହାତ ହାତ ଉଠ, ଏମିତି କ'ଣ ନା ଅପ୍ ଅଞ୍ଚର।
ଯାହା ପଡ଼ା।